ଟିଭି ଭିଡ଼ିଓରେ ଯାହା ଦେଖୁଛନ୍ତି ସେ ଦୃଶ୍ୟକୁ ଦେଖିଲେ ଆଉ ନ କହିବା ଭଲ। ରୁମ ଚୁଳ ଠାକୁର ଧଇଲା ଇଲୁ ବୋଉଲୁ ବୋଲି ଥରେ କହିଛି, ତାପରେ ଇଏ ଯାଏ ଅନେଇ ଦେଲା ବେଳକୁ ଅତଡ଼ା ଉପରେ କିଛି ନାହିଁ। ତ ଯିଏ ଦେଖୁଥାଏ ସେଇ ଦୃଶ୍ୟ ରୁମ ଟାଙ୍କୁରି ଉଠୁଥାଏ। ମହାନଦୀର ଶାଖା ନଦୀ ବିରୁପା ନଦୀ, ଯାଜପୁର ଜିଲ୍ଲା ବରୀ ବ୍ଲକର ଗତକାଲିର ସେଇ ହୃଦୟ ବିଦାରକ ଦୃଶ୍ୟ ପାଲଟପୁରର ଜୈନିକ ମହିଳା କିଭଳି ଭାବରେ ସେଇ ନଦୀରେ କୁମ୍ଭୀରର ଶିକାର ହୋଇଥିଲେ, ସିଧାସଳଖ ଯେଉଁ ଦେଖଣାହାରୀ ଥିଲେ, ଯେଉଁ ଗ୍ରାମବାସୀ ଥିଲେ, ତାଙ୍କର ପ୍ରତିକ୍ରିୟା ନେବା କିଭଳି ଥିଲା ସେଇ ହୃଦୟ ବିଦାରକ ଦୃଶ୍ୟ, ଯାହା ସ୍ତବ୍ଧ କରିଦେଇଛି ପ୍ରତ୍ୟେକ ଗ୍ରାମବାସୀ କି ଏବଂ ଗାଁରେ ଏତେ ବଡ଼ ଭୟର ବାତାବରଣ ସୃଷ୍ଟି କରିଛି ଯେ ନଦୀକୂଳକୁ ଯିବା ପାଇଁ ଲୋକମାନେ ବର୍ତ୍ତମାନ ପରିସ୍ଥିତିରେ ଭୟଭୀତର ହେଉଛନ୍ତି। ଇଲୁ ବୋଉଲୁ ବୋଲି ଥରେ କହିଛି, ତାପରେ ଇଏ ଯାଏ ଅନେଇ ଦେଲା ବେଳକୁ ଅତଡ଼ା ଉପରେ କିଛି ନାହିଁ। ତ ପାଣି କି ଅନଉଛି, ତାମାନେ କିଏ ନେଇଯାଇଛି କି ଆଉ ତଳ ପଥର ଯେଉଁଠି ପଡ଼ିଛି ସେଠିକି ଆମ ଲକ୍ଷ୍ୟ ନାହିଁ। ସେଠି ପଛରେ ଦେଖିଲା ବେଳକୁ ଚପଲ ଥୁଆ ହେଇଛି, କିମିର ଅଧେ ଉପରକୁ ପାଣି ଭିତରେ ଅଧେ ବୁଡ଼ିକି ରହିଛି। ସିଏ ଡାକିଲା ସମୟରେ ସେଠୁ କିମିର ଘୋଷାରି ନେଇଛି ଆଉ। ବୋଉଟି ଯେଉଁ କୁମ୍ଭୀର ଟାଣି ନେଲା ତାଙ୍କ ନାଁ କ'ଣ? ସନ୍ଧ୍ୟା ରାଣୀ ଜେନା ନା, ଏ ଜୋଚନା ଜେନା, ଯିଏ ଡକା ପକେଇଲା ଡାକ ପକେଇଲା ସେ ଠିଆ ହେଇକି, ତା ନାଁ ସନ୍ଧ୍ୟା ରାଣୀ ଜେନା। କିଭଳି ଦୃଶ୍ୟ ଥିଲା ସେଠି, ମାନେ ଦେଖୁଥିଲେ ଆପଣ ମାନେ? ସେଭଳି କିଭଳି ଦୃଶ୍ୟ ଦେଖିଲେ ତ ସବୁ ଟିଭି ଭିଡ଼ିଓରେ ଯାହା ଦେଖୁଛନ୍ତି ସେ ଦୃଶ୍ୟକୁ ଦେଖିଲେ ଆଉ ନ କହିବା ଭଲ। ରୁମ ଚୁଳ ଠାକୁର ଧଇଲା ସେଠୁ, ଆମେ ଯେତେବେଳେ ଯାଇ ଗଧା ହେଇ ପଡ଼ିଲେ ଅଟରା ଉପରେ ଠିଆ ହେଇଗଲେ ଆମେ ଲୋକମାନେ, ଆମର ସାହି ଲୋକ ଆଉ ଅନ୍ୟ ସାହି ଲୋକ ଆସିନାହାନ୍ତି, ଉଠେଇ ଦେଲା ଭୁସୁକିନିଆ କାଢ଼ି ଉପରକୁ, ସବୁ ହାଉଳା ମାଉଳା ଖାଇକି କହିଲେ ଆଉ କିଛି ଉପାୟ ଶୂନ୍ୟା, ହାତ ପାଇବ ନା ଗୋଡ଼ ପାଇବ ନା କ'ଣ ହବ। ତାପରେ ଦେଖେଇ ଦେଇକି ଧରିଛି ମାନେ ତା ପେଟୁରୁ ଗୋଟାଏ କରୁ ମୁଣ୍ଡ ଓଳିଛି, ଗୋଟାଏ କଡ଼ୁକୁ ଗୋଡ଼ ଓଳିଛି, ହାଉଳା ମାଉଳା ହେଉଛନ୍ତି। ତାପରେ ବୁଡ଼େଇ ଦେଲା, ବୁଡ଼େଇ ଦେଇକି କିଛି ସମୟ ପରେ ଯାଇକି ଉଠିଲା ଖାଲି। ଘର ପରିବାର ବର୍ତ୍ତମାନ କିଏ କିଏ ଅଛନ୍ତି? ରୋଗୀଣା ଶାଶୁ ଶ୍ୱଶୁର ହଁ, ରୋଗୀଣା ଶାଶୁ ଶ୍ୱଶୁର ପଡ଼ିଛନ୍ତି, ଆଉ ଛୋଟ ପିଲା ପୁଅ ଝିଅ ଦୁଇଟି ଅଛନ୍ତି, ଆଉ ସ୍ୱାମୀ ତ ଛୋଟା ଲୋକ, ଆଉ ବର୍ତ୍ତମାନ ସିଏ ସବୁ ସମ୍ଭାଳୁଥିଲା ଘରକୁ, ମାନେ ତାଙ୍କ ସେବା କରି ଘରେ ରୋଷେଇ ପତ୍ର ପିଲା ମାନେ ପଦା ଦାୟିତ୍ୱ ବି କରୁଥିଲା, ଜଳ ଶାଗ ଭଲ ମନ୍ଦ ସିଏ ବି କରୁଥିଲା, ସେ ସବୁ ସମ୍ଭାଳିଥିଲା। ମାର ବିୟୋଗରେ ଘର ପରିବାର କିଭଳି ବର୍ତ୍ତମାନ ପରିସ୍ଥିତିରେ ଦେଖୁଛନ୍ତି ଆପଣ ମାନେ ସବୁ? ଘରର ପରିସ୍ଥିତି ତ ବହୁତ ସାଙ୍ଘାତିକ ଜଟିଳ ଅବସ୍ଥା ଅଛି, ଆଉ କ'ଣ ସେ ତାଙ୍କର ବାହାରି ଭଉଣୀଟି ଅଛି ଆସିକି, ଆଉ ସବୁ ବନ୍ଧୁବାନ୍ଧବ ଯିଏ ଆସିଥିଲେ ପଳେଇଗଲେଣି। ଜଣେ ଭଉଣୀ ତାଙ୍କର ଏଇଠି ରହୁଥିଲେ, ତାଙ୍କର ବି କିଡ଼ନୀ ଖରାପ ଥିଲା। ହଁ, ସେ ମରିଯାଇଛି ନା, ଚାଲି ଯାଇଛନ୍ତି। ଛୁଆ ଦୁଇଟି ପାଇଁ ସରକାରଙ୍କ କ'ଣ ନିବେଦନ କରିବେ ଗ୍ରାମବାସୀ ହିସାବରେ କ'ଣ କହିବେ? ଗ୍ରାମବାସୀ ହିସାବରେ ଛୁଆ ଦୁଇଟି କେମିତି ମଣିଷ ହେବେ, ପ୍ରତିପୋଷଣ ହେବେ, ଆଉ ସରକାରୀ କି ଏଇଆ ନିବେଦନ ଆମର, ଆଉ ମା ଛୁଆଙ୍କ ମା ଚାଲିଯାଇଛି, ମା ନଥିଲା ଭଳିଆ ଯେମିତି ବଢ଼ିବେ ସେଇଭଳିଆ ପ୍ରଶାସନ ତାଙ୍କ ପାଇଁ ବିଚାର କରିବେ ଆଉ। ମା ଛୁଆଙ୍କ ପିଲା ଦୁଇଟିର ସାହାରା କିଏ ବର୍ତ୍ତମାନ ପରିସ୍ଥିତିରେ ହେବେ ତାହା ନେଇ ବର୍ତ୍ତମାନ ପରିସ୍ଥିତିରେ ଚିନ୍ତାର ବିଷୟ ପାଲଟିଛି। ତେବେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା ନେବା, ପର ପରିବାର ଦୁଃଖ ସନ୍ତାପ ପାଇଁ କିଭଳି ଭାବରେ ସରକାରୀ ସହାୟତା ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କର କ'ଣ ରହିଛି, ଆସନ୍ତୁ ସିଧାସଳଖ ଭାବରେ ଜାଣିବା। ବର୍ତ୍ତମାନ ପରିସ୍ଥିତିରେ କାଲି ଯେଉଁ ଦୃଶ୍ୟ ଥିଲା ଆପଣମାନେ ଦେଖିଲେ, ବର୍ତ୍ତମାନ ପରିସ୍ଥିତିରେ ଘର ପରିବାର ଯେଉଁ ପିଲା ଛୁଆ କିଭଳି ଚଳିବ ବର୍ତ୍ତମାନ? ଚଳିବା ତ ଆଜ୍ଞା ଭାରି କଷ୍ଟ ହେବ, ଆଉ ଯଦି ସରକାର କୌଣସି ସାହାଯ୍ୟ ମିଳେ ଅବଶ୍ୟ ଥଇଥାନ ହେଇପାରିବେ। ସ୍ଥାନୀୟ ଜନପ୍ରତିନିଧି ଆସିକି ଦେଖିକି ଯାଇଛନ୍ତି? ଆସିଥିଲେ ସବୁ, ହଁ ଆମର ବନ ପ୍ରତିବିଭାଗ ଆସିଥିଲେ, ଏମ୍ଏଲ୍ଏ ମଧ୍ୟ ଆସିଥିଲେ, ଜିଲ୍ଲା ପରିଷଦ ଆସିଥିଲେ, ଆମର ଚେୟାରମ୍ୟାନ୍ ଆସିଥିଲେ, ସରପଞ୍ଚ ଆଉ ତହସିଲଦାର ସବୁ ଆସିଥିଲେ। ଯେଉଁ ଡାକବାଜି ଦ୍ୱାରା ଏବେ ସତର୍କ କରାଯାଉଛି କି? ସତର୍କ କ'ଣ, ସେ ତ ପ୍ରଚାର କରିଦେଉଛନ୍ତି ଯେ ବିରୁପା ନଦୀରେ କିମିର ଆସିଛି, ଆଉ ନଦୀ କେହି ଯାଆନ୍ତୁନି ଏତିକି କହୁଛନ୍ତି, ତାର ବୋର୍ଡ ଫୋର୍ଡ କିଛି ମରାମରି ନାହିଁ କି ନଦୀକି ଯାଉ ନା, ଏହି ବିପଦର ଆଶଙ୍କା ଅଛି ଆଉ ସତର୍କ ରୁହନ୍ତୁ, ଏମିତି କିଛି ଲେଖା ହେଇକି ମରା ହେଉନି।
ଆମର ତ ଆଜ୍ଞା ପାଣିର ସୁବିଧା ନାହିଁ କିଛି, ଆଉ ନଦୀର ଉପରେ ସବୁ ପୁରା ଭରସା, ତେଣୁ ଏଇଭଳିଆ ଅସୁବିଧା ସବୁ ହେଉଛି ଆଉ। ପାଣି ପାଇଁ କିଛି ଗୋଟେ ଯେ ବ୍ୟବସ୍ଥା କରାହୁଅନ୍ତା ତେବେ କିଛି ମଣିଷ ସେଥିରେ ଆଡଜଷ୍ଟ ହେଇଯାଆନ୍ତା। ଡିପାର୍ଟମେଣ୍ଟ ଏବେ ଆସି ସବୁ ସତର୍କ କରାଉଛନ୍ତି ଲୋକଙ୍କୁ, କିଛି ନାହିଁ, ସେମିତି ଖାଲି ପ୍ରସାର କରୁଛନ୍ତି ଯେ ନଦୀକି ଯିବେନି, ତ କିମିର ବହୁ କିମିର ଆସିଛନ୍ତି, ନଦୀକି ଯାଆନ୍ତୁ ନାହିଁ, ଏତିକି ପ୍ରସାର କରି ଚାଲିଯାଉଛନ୍ତି। ବୋର୍ଡ଼ ଫୋର୍ଡ଼ କିଛି ମରାମର ନାହିଁ କି କିଛି ଇଏ ନାହିଁ ଆଉ। ଗାଁରେ ବର୍ତ୍ତମାନ ପରିସ୍ଥିତି, ନଦୀକି ବର୍ତ୍ତମାନ ଲୋକ ଯାଉଛନ୍ତି? ଏବେ 2 ଦିନ ହେଲା ଲୋକ ଯିବା ବନ୍ଦ ହେଇଯାଇଛି ଆଉ, ଭୟରେ ଆଉ। ସେ ଯେଉଁ ଦୃଶ୍ୟ ସେ ନେଇଗଲା ପରେ ତାକୁ ଯେଉଁ ସେଠି ପିଟି କରି ଖାଇଲା, ମାନେ ଅତି ମାନେ ଭୟଙ୍କର ଦୃଶ୍ୟ, ସେ ଭୟରେ କେହି ଯାଉନାହାନ୍ତି ଆଉ। ଏଇଭଳିଆ ଆଜ୍ଞା ହେଉଛି ଆଉ, ଏତେ ଅସୁବିଧା। କ'ଣ ଟ୍ୟୁବ୍ୱେଲ୍ ବ୍ୟବସାୟ କିଛି ନାହିଁ, ଆମର ଏଠି 17 ଘର ଅଛୁ ହରିଜନ ଲୋକ, ଯେଉଁ 2ଟା ଟ୍ୟୁବ୍ୱେଲ୍ ହୁଅନ୍ତା ଅସୁବିଧା କିଛି ଚଳି ହୁଅନ୍ତା, ନଈ ପ୍ରତି ଏତେ ଇଏ ରହନ୍ତା ନାହିଁ। ଆଉ ଯାହାଙ୍କୁ କହିଲା ବେଳକୁ ସେମାନେ ହଁ ମାରୁଛନ୍ତି, କୌଣସି ବ୍ୟବସ୍ଥା କରୁନାହାନ୍ତି, ଏଇସବୁ ଅସୁବିଧା ହେଉଛି ଆଉ। ତା ପାଇଁ ଯେ ସରକାରର କୌଣସି ଗୋଟାଏ ବ୍ୟବସ୍ଥା କରନ୍ତେ ଯେ ଟ୍ୟୁବ୍ୱେଲ୍ ପାଇଁ ଅବଶ୍ୟ ଲୋକମାନେ ଟିକେ ସେଥିରେ ଚଳି ଚଳି ଯାଆନ୍ତେ, ଆଉ ନଈକି ବେଶୀ ଯାଆନ୍ତେ ନାହିଁ, ଆଉ ନଗଲେ ତ ଚଳୁନି, ପାଣିର ଅଭାବ। ଠିକ୍ ଅଛି ଆଜ୍ଞା, କହିବା କଥା ଭରା ନଦୀ ଜଳରେ କିମ୍ଭୀର ନେଇଗଲା ମାଆ ଜ୍ୟୋତ୍ସ୍ନାଙ୍କ ଜୀବନ। ବର୍ତ୍ତମାନ ପରିସ୍ଥିତିରେ ଛୁଆ 2ଟାଙ୍କ ମୁଣ୍ଡରୁ ଉଠିଗଲା ମାଆର ହାତ, ସେଇ ସ୍ନେହ ଶ୍ରଦ୍ଧା କେବେ ସତେ ଫେରି ଆସିବ, ସେଇ ସେଇ ବାଟକୁ ଚାହିଁ ବସିଛନ୍ତି ନିରୀହ ଶିଶୁ। ମଣିଷ ହେବା ବର୍ତ୍ତମାନ ସ୍ୱପ୍ନ ସାଜିଥିବା ବେଳେ ସରକାରଙ୍କ ସହାୟତା ନିତ୍ୟାନ୍ତ କାମ୍ୟ। ଏଇଭଳି ପରିସ୍ଥିତିରେ ସ୍ଥାନୀୟ ଜନପ୍ରତିନିଧି ସରକାର ପିଲା 2ଟାଙ୍କ ମୁଣ୍ଡରେ ହାତ ଥୋଇଲେ ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଉଜ୍ଜଳମ ହୋଇପାରନ୍ତା ବୋଲି ଗ୍ରାମବାସୀଙ୍କର ଚିନ୍ତା ରହିଛି। ଯାଜପୁର ବରିରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।